ଆଜି ଆମ ଚୁଇଁର ହେଇଥିଲା ଦେହ ଖରାପ। ଚୁଇଁ ମାନେ ମୋ ଗାଡ଼ି ବା। ତାର ଯେତେବେଳେ ଦେହ ଖରାପ ହେଇଗଲା, ତାକୁ ଡାକ୍ତରଖାନା ନେବାକୁ ପଡ଼ିବ। ନେଇଯାଇଥିଲେ କଟିଆ ମୋର ଡାକ୍ତରଖାନା, ତାର ଅପରେସନ୍ ଚାଲିଥିଲା। ତାପରେ ଆମେ କଟିଆର ମୋର ଟିକେ ମଜାମସ୍ତି କରୁଥିଲୁ। ମୁଁ ତାକୁ ଟିକେ ଟାଣ ଟାଣ କରିଦେଉଥିଲି ଟିକେ। ସେ କହିଲା, ରୁହ, ମୁଁ କରିଦେଉଛି ଦେଖ। ତାପରେ ଆମେ ଚାଲିଲୁ ଗାଁକୁ। କଟିଆ ଆଣିଥିଲା ଗୋଟେ କୁରକୁରି, ସେଟାକୁ ବି ସେ ଦେଖେଇ ଦେଉଛି। ତାପରେ ମୁଁ ଯାଇଥିଲି ଗୋଟେ, ମୁଁ ଜଣେ ସାଙ୍ଗ ଘରେ ଧିଙ୍ଗିରି ଛତୁ ଚାଷ କରେ, ତ ତାଙ୍କ ଘରୁ ଯାଇଥିଲି, ଛତୁ ନେଇକି ଆସିଲି। ଲଞ୍ଚରେ ଯେଉଁ ମାଛ ଖାଇଥିଲି, ତାର କଣ୍ଟା ବଳିଥିଲା, ଦେଇ ଦେଇଥିଲି ବିଲେଇ ମାଉସୀକୁ, ସେ ମନ ଖୁସିରେ ଖାଇଥିଲା। ତାପରେ ମୋର ପ୍ରସ୍ତୁତି ଚାଲିଥିଲା ଟିକେ ଧିଙ୍ଗିରି ଛତୁ ପକୋଡ଼ା କରିବାର। ସବୁ ସାମଗ୍ରୀ ଗୋଳାଇ ଦେଲି, ତାପରେ ଟିକେ ରଙ୍ଗିନୀ ରଙ୍ଗିନୀ ସାତ ରଙ୍ଗ ଭଳି ସଜେଇ ଦେଲି ବା ଦେଲି। ତାପରେ ଟିକେ ଲୁଣ ପକେଇ ଦେଲି, ସ୍ୱାଦ ଅନୁସାରେ ଲୁଣ। ତାପରେ ଗୋଳେଇ ଗାଳି କରି ତାପରେ ଚୁଲିଟେ ଲାଗିଲା। ଗାଁରେ ତ ଚୁଲିରେ ହବ ନିହାତି। କରେଇଟେ ବସିଲା। ତାପରେ ମୋର ଗୋଳାଗୋଳି ଶେଷ, ଛଙ୍କା ଆରମ୍ଭ। ଆଉ କ'ଣ ହେଉଛି, ଆଉ ସମ୍ଭାଳି ହେଉନି। ଏବେ ପ୍ରସ୍ତୁତ ହେଇଗଲା ମୋର ଛତୁ ପକୋଡ଼ା। କେମିତି ଲାଗୁଛି ନିଶ୍ଚୟ କହିବେ। ଆମେ ପୁରା ନାଦିକି ବୋଉର ମୋର ବାପାର ଖାଇଦେଲୁ। ରହିଲି, ଟାଟା।